ଇଏ କ'ଣ କରୁଛୁ କିରେ? ଏ କ'ଣ ଶାଗ ଦିଟା ଖାଇବାକୁ ଇଚ୍ଛା ହେଲା, ଶାଗ ଦିଟା ତୋଳି ନେଇ ଖାଇବି। ଆଉ ଏ ଶଳା କ'ଣ ପୋକ ଫୋକ ନାଗିକି ଜାରା ଖରା ଆଉ। ଆଉ ଦୀପାବଳି କ'ଣ ବାଣ ଫାଣ ଫୁଟେଇବୁନୁ? ଦୀପାବଳିରେ ବାଣ କାହିଁ ଫୁଟାବ? ତୁ ଜାଣିଛୁ ମୁଁ ବାଣ ଫୁଟାଇ? ନା ତ ବାଣ ଫୁଟାଅନା କାହିଁ, କ'ଣ ପାଇଁ ଫୁଟାଉନୁ? ତୁ ଜାଣିଥାଉ। ଏ ଦେଖୁନୁ କେମିତି ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଦେଖ ଦେଖ ଦେଖ, ଏ ଧୂଆଁଳିଆ ଦେଖାଯାଉନି? ଦେଖ, ସେଠି ଧୂଆଁ ଦେଖାଯାଉନି? ଦେଖିପାରୁଛୁ? ବାଣ ଫୁଟେଇକିରି ଏଇଟା ପଲ୍ୟୁସନ୍ ହେଉନି? ଏଇଟା ମୂର୍ଖ ଲୋକ ଜାଣିପାରୁନାହାନ୍ତି। ଖାଲି କହୁଛନ୍ତି କମ୍ପାନୀ ପଲ୍ୟୁସନ୍ କରିବ, କମ୍ପାନୀ ପଲ୍ୟୁସନ୍ କରିବ। ସେଠି ଆୟୁଷେଲ ମଝିରେ ମଝିରେ ଧୂଆଁ ଛାଡ଼ୁଛି। କହୁଛନ୍ତି ଏଇଠି ଜିନ୍ଦଲ କମ୍ପାନୀ ହେଲେ ସିମେଣ୍ଟ ଉଡ଼ିକିରି ପଲ୍ୟୁସନ୍ ହେବ। କଥାଟା ବୁଝୁଛୁ? ଆଉ ଲୋକ ପଲ୍ୟୁସନ୍ ସୃଷ୍ଟି କରୁଛନ୍ତି, ଜାଣିପାରୁନାହାନ୍ତି। ଖାଲି କମ୍ପାନୀ ନାଁ ଦିଆହେଉଛି, କମ୍ପାନୀ ପଲ୍ୟୁସନ୍ କରୁଛି। ଲୋକ ପଇସା ଦେଖା, ଆଜି ନିହାତି କୋଟି କୋଟି ଟଙ୍କାର ବାଣ ଲସ୍। ବାଣ ତ ଲସ୍ ହେବ ତ ହେବ, ଟଙ୍କା ତ ଲସ୍ ହେବ, ନିଆଁ ଲାଗିଯିବ। କିନ୍ତୁ ଦେଖା, ଏ ପଲ୍ୟୁସନ୍ ଏମିତି ମାତ୍ରାରେ ହେବ, ସିଏ ଆଉ କହିବେନି। ନିଜେ ପଲ୍ୟୁସନ୍ କଲେ କହିବେନି। କଥାଟା ବୁଝୁ, ନିଜେ ପଲ୍ୟୁସନ୍ ଦେଖାଯିବନି। ନିଜ ଦୋଷ କାହାକୁ ଦେଖାଯାଏ? ସେଇ କଥା କଥା। ଯିଏ ଆଉ କମ୍ପାନୀ କୋଉଠି ଧୂଆଁ ଛାଡ଼ୁନି ଦେଖିବୁ, ଦେଖାଯିବ। କମ୍ପାନୀ ମାସ ସାରା କାମ ଦେଉଛି, ସେଇଟା ଦେଖାଯାଉନି। କିନ୍ତୁ କୋଉଠି ନା ପାଡ଼ି ଦେଲା କମ୍ପାନୀ, ସେଇଟା ଦେଖାହେବା। କଥାଟା ବୁଝୁ। ବାଣ ଫୁଟିଲେ କ'ଣ ହେବ? ଦୀପାବଳି ତ ଦୀପ ଜାଳିବ, ବଡ଼ ବଡ଼ ଡାକିବ, କାଉଁରିଆ କାଠି ପୋଡ଼ିକି ପାଇଲା। ଆଉ ଏ ଯେଉଁ ବାଣ ଫାଣ ଫୁଟେଇକି ଲକ୍ଷ ଲକ୍ଷ ଟଙ୍କା ବାଣ ଫୁଟେଇକିରି। ତ ଦୀପାବଳିଟା ପୁଣି ବାଣ ଫାଣ ନ ଫୁଟେଇ ଏନ୍ଜୟ କେମିତି ହେବ? ମନଟା ପୁଣି ଏନ୍ଜୟ କରିବା ପାଇଁ। କୋଉ ଶାସ୍ତ୍ରରେ ଲେଖା ହେଇଛି ବାଣ ଫୁଟିବାକୁ କହିଲେ ଦେଖିବା। ହଁ, କହନ୍ତି କ'ଣ ରାବଣ, ରାମ ରାବଣକୁ ମାରିକି ଆସିଥିଲେ, ସେଥିପାଇଁ ଦୀପାବଳି ପାଳନ ହେଉଛି। ରାବଣକୁ ମାରି ଆସିଥିଲେ, ଦୀପାବଳି ଦିନ ଦୀପ ଜାଳିଥିଲେ ସମସ୍ତେ ନଗରବାସୀ। କୋଉଠି ବାଣ ଫୁଟିବା ଲେଖା ହେଇଛି ରାମାୟଣ ନା କୋଉ ବହିରେ ଲେଖା ହେଇଛି ବାଣ ଫୁଟେଇଥିଲେ ବୋଲି? ଏଇଟା କଳିଯୁଗ ବା, ରାବଣ ବାଣ ଫୁଟେଇବେ। ବାଣ ନ ଫୁଟେଇଲେ ଦୀପାବଳି ପାଳନ ହେବନି। ଏ ବା ହେଉଛି ସେ କଳିଯୁଗ ରାବଣ ପୁରା। ଇଏ ପଲ୍ୟୁସନ୍ କରୁଛନ୍ତି ବାଣ ଫୁଟେଇକିରି। ପଲ୍ୟୁସନ୍ କରୁନାହାନ୍ତି କି? ଆଉ କ'ଣ ତୁ କହୁଛୁ ବାଣ ଫୁଟେଇବା କଥା? ତୁ ଜାଣିଛୁ ମୁଁ ବାଣ ଫୁଟାଇ? ନା, ତୁ ତ ଫୁଟା। ମୁଁ ସେଇଠି ପଚାରିଲି, କ'ଣ ପାଇଁ ତୁ ବାଣଟା ଫୁଟଉନୁ? ଆଉ କୁଆଡ଼େ ଆଇଥିଲୁ, କୁଆଡ଼େ? ଆଇଥିଲି ତ, ମୁଁ ଇଆଡ଼େ ଯାଉଥିଲି। ମୁଁ କହିଲି କ'ଣ ହେଲା, କ'ଣ ଘରେ ନାହୁଁ, ଦେଖିଲା ତୁ ଛାତ ଉପରେ ଅଛୁ। ଏ ଶାଗ ଦିଟା ଖାଇବାକୁ ଇଚ୍ଛା ହେଲା, ମୁଁ ଶୁଣି ବାଛିକି ଏତିକି ତୋଳିଛି। ଖାଲି ଦେଖୁନୁ ପୋକ ଲୋକ ନାଇଁ, ଦେଖ କେମିତି ପୋକ ନାଗିଛନ୍ତି ଦେଖ। ଆଉ କ'ଣ ଶାଗ ଖାଇବ? ଖାଲି ଜବ ନାଗିച്ചിନି। ହଁ, ଶାଗ ଖାଇ ହେବନି। ଆଉ ଆଉ ତୋର ଆଜି କ'ଣ ପ୍ରୋଗ୍ରାମ? ବାଣ ଫାଣ ଫୁଟେଇବୁ? ବାଣ ଫାଣ ଫୁଟେଇବା ଭାରି ଇଚ୍ଛା ଥିଲା। ଆଉ ତୁ ତ କହୁଛୁ ଏଭଳିଆ କଥା କହିଲୁ, ଆଉ ମନ ହେଉନି ବାଣ ଫୁଟେଇବା ପାଇଁ ଆଉ। ବାଣ ଫୁଟେଇବୁନୁ? ଆଜ୍ଞା, ଯଦି ସମସ୍ତେ ସୁଧୁରି ଯାଆନ୍ତି, ମୁଁ ଟିକେ ଆହୁରି ଖୁସି ହୁଅନ୍ତି। ଆଚ୍ଛା। ବୁଝିପାରୁଛୁ? ଆଜି ଭିଡ଼ିଓଟା ଭଲ ଲାଗିଥିବ, ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ। ବୁଝିପାରିଲ?